ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାକୁ ଅପରାଧମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ଚାଲିଥିବା ଅଭିଯାନରେ ଗଞ୍ଜାମ ପୋଲିସକୁ ମିଳିଛି ଆଉ ଏକ ସଫଳତା। ବହୁ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିବା ବ୍ରହ୍ମପୁରର ସୁଶାନ୍ତ ବେହେରା ଶନିବାର ପୋଲିସ ଗୁଳିରେ ଆହତ ହୋଇଛି। ଗତ 22 ତାରିଖରେ ଗଞ୍ଜାମର ବିଜେଡି ନେତା ସୁଧୀର ପାଢ଼ୀଙ୍କ ଉପରକୁ ବୋମାମାଡ଼ କରାଯାଇଥିଲା। ଛତ୍ରପୁର ଏସ୍ଡିପିଓ କେଶରୀ ଦାସଙ୍କ ନେତୃତ୍ୱରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ସକାଳ ପ୍ରାୟ 4:30 ସମୟରେ ସୁଶାନ୍ତ ଏକ ବାଇକ୍ ଯୋଗେ ଗଞ୍ଜାମର ଜୟତ୍ରୀ କେମିକାଲ ରାସ୍ତା ଦେଇ ଯାଉଥିବା ପୋଲିସକୁ ଖବର ମିଳିଥିଲା। ଖବର ପାଇ ପୋଲିସ ସୁଶାନ୍ତଙ୍କୁ ଧରିବାକୁ ଉଦ୍ୟମ କରୁଥିଲା ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ଜଣାପଡ଼ିଛି। ପୋଲିସର ଗୁଳି ସୁଶାନ୍ତର ବାମ ଗୋଡ଼ରେ ବାଜିଥିଲା। ତୁରନ୍ତ ତାକୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।